ମୋର ଆକାଉଣ୍ଟକୁ ଫନିବେଶିତ ପଇସା 10,000 ଟଙ୍କା ଆସିଥିଲା। 10,000 ଟଙ୍କାରୁ ମୁଁ 2,000 ଟଙ୍କା କାଢ଼ି ଦେଇଥିଲି। 2,000 ଟଙ୍କା କାଢ଼ିଲା ପରେ ମୋର ଠିକ୍ 2 ମାସ ପରେ ପୁଣି ଆକାଉଣ୍ଟ ଚେକ୍ଅପ୍ କଲା ବେଳକୁ ମୋର 12,000 ଟଙ୍କା ମାନେ 2,000 ଟଙ୍କାରୁ କାଢ଼ିଥିଲି, 10,000 ଟଙ୍କା ମିଳିଥିଲା ମୋର, କିନ୍ତୁ 12,000 ଟଙ୍କା କଟିଛି। ଟୋଟାଲ 12,000 ଟଙ୍କା ମୋର 12,000 ଟଙ୍କା କଟିଛି, ମାନେ ଆସିଥିଲା 10,000 ଟଙ୍କା 12,000 ଟଙ୍କା କଟିଛି, 12,000 ଟଙ୍କା କଟିଛି। ତାହେଲେ ଆପଣଙ୍କ ଆକାଉଣ୍ଟରେ ଫନି ପଇସା କେତେ ରହିଲା ତାହେଲେ ବର୍ତ୍ତମାନ? ଫନି ପଇସା ମୋର 2,000 ଟଙ୍କା, ମାନେ ଆପଣଙ୍କ 2,000 ଟଙ୍କା ନେଇଗଲେ? ମୋର 2,000 ଟଙ୍କା ନେଇଯାଇଛନ୍ତି। ତାପରେ ଆପଣ କ'ଣ କଲେ, ଏକଥା କାହାକୁ ଜଣେଇଲେ? ସରପଞ୍ଚକୁ ଜଣେଇଲି। ସରପଞ୍ଚ କହିଲେ, ସରପଞ୍ଚକୁ ବି ନେଇକି ଗଲି ବ୍ଲକ, ସେଠି ଦରଖାସ୍ତ ଦେଇକି ଆସିଲୁ, କିଛି ବି କାମ ହେଲାନି। ଆଉ କ'ଣ ନା, ବର୍ତ୍ତମାନ ସୁଦ୍ଧା କିଛି ହେଇନି? କିଛି ହେଇନି, ମାନେ 2,000 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଚାଲିଯାଇଛି। ଫନି ପଇସା କିଛି ଆସିଲାନି? ନା ନା। ଆପଣଙ୍କ କ'ଣ କ୍ଷତିଗ୍ରସ୍ତ ହେଇଥିଲା ଫନିରେ? ଫନିରେ ହେଇଥିଲା ଘର କ୍ଷତିଗ୍ରସ୍ତ, ଆଂଶିକ ନା ସମ୍ପୂର୍ଣ୍ଣ? ନା, ପୁରା ସମ୍ପୂର୍ଣ୍ଣ ହେଇଥିଲା। ଛାତ ଘର 2 ବଖରା ଅଛି, କିନ୍ତୁ ଚାଳ ବଖରା ଆମର 5 ବଖରା। ଚାଳ ଘର କିଛି ନଥିଲା, ଏବେ ବି ଜରି ପକେଇକି ଆମେ 5 ବଖରା ଘରେ ରହୁଛୁ। ଚାଳ ଘରଟା ପାଇଁ ଆପଣ ପାଇବା କଥା ପଇସା? ନିଶ୍ଚିନ୍ତ ପାଇବା କଥା। 5 ବଖରା ଘର ଆମର କ୍ଷତିଗ୍ରସ୍ତ ହେଇଛି ମାନେ ନିଶ୍ଚିନ୍ତ ପାଇବା କଥା। ତା ସହିତ ଗୁହାଳ ଖଣ୍ଡେ ନାହିଁ, ଗୁହାଳ ଅଛି କେବଳ ବିଜେଡ଼ି କର୍ମୀ ପାଇଁ। ଦେଖିବ ଗାଁ ଗାଁରେ ବୁଲିକି କେବଳ ବିଜେଡ଼ି କର୍ମୀଙ୍କର ଗୁହାଳ ଖଣ୍ଡେ ଲେଖା ପାଇଁ ପାତର ଅନ୍ତର କରାଯାଇଛି, ସମସ୍ତେ ଅଭିଯୋଗ କରୁଛନ୍ତି। ନିଶ୍ଚିନ୍ତ ହେଇଛି, ଯେଉଁମାନେ ବିଜେଡ଼ି ସପୋର୍ଟର ସେମାନଙ୍କୁ ପଇସା ମିଳିବ? ନିଶ୍ଚିନ୍ତ ହେଇଛି। ଆଉ ଯେଉଁମାନେ ଅନ୍ୟ ଦଳକୁ ସପୋର୍ଟ କରୁଛନ୍ତି ସେମାନଙ୍କ ପଇସା ନେଇଯିବେ? ସେ ହେଉଛି ଏଠି।